ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଦେଖିବା ଆମେ ଫ୍ୟାମିଲି ସବୁ କୁଆଡ଼େ ଯାଉଛୁ। ଦେଖିପାରୁଥିବେ, ଟାଙ୍କି ପୁରା ଫୁଲ୍ କରିଦେଇଛି। ଷ୍ଟାର୍ଟ କଲୁ, ଚାଲିଲୁ। ଆପଣମାନେ ଯଦି ଏ ମନ୍ଦିର ବିଷୟରେ ଜାଣିଛନ୍ତି, ମନ୍ଦିର କେଉଁ ଜାଗାରେ, ତ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ଟିକେ କମେଣ୍ଟ କରନ୍ତୁ। ଆଉ ନୂଆ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାହାଳ ମିଠା ଦୋକାନ ପାଖରେ। ତ ଏଇଟା ଦେଖନ୍ତୁ, ଏଇଟା ଆମର ହେଉଛି ହାଇଟେକ୍ ଛକରେ। ଏଇଟା ଯେଉଁ ନବଗୁଞ୍ଜର ହେଇଛି, ବଢ଼ିଆ ସୁନ୍ଦର, ଅତି ସୁନ୍ଦର। ବାଟରେ ଗଲାବେଳେ ଟ୍ରାଫିକ୍ ପୋଲିସକୁ ଦେଖିଲୁ। ଫାଇନାଲି ଆସି ପହଞ୍ଚିଗଲୁ ଯେଉଁଠି ପିପିଲିର ଫଟୋ ସୁଟ୍ କରାଯାଏ। ତ ସେଠି ଲାଇଟ୍ ନଥିଲା, ଫଟୋ ଉଠେଇ ପାରିଲୁନୁ, ପଳେଇ ଆସିଲୁ। ଏଠି ଆମେ ଆସିକିରି ଗାଡ଼ି ସାଇଡ଼୍ କଲୁ। ଗାଡ଼ି ସାଇଡ଼୍ କରି ଥଣ୍ଡା, ବୋଉ କହିଲା ଥଣ୍ଡା ପିଇବି, ତା ପାଇଁ ମାଜା ଆସିଲା। ମୁଁ ସ୍ପ୍ରାଇଟ୍ ପିଇଲି। ଆମେ ଦୁଇ ଜଣ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଆମେ ବାହାରି ଗଲୁ। ତ ଏଇଟା ଦେଖୁଥିବେ ମାଳତୀ ପାଟପୁରର ବସଷ୍ଟାଣ୍ଡ ଆଉ ଏଇଟା ହେଉଛି ମାଳତୀ ପାଟପୁରର ରେଲୱେ ଷ୍ଟେସନ। ଆପଣମାନେ ଟ୍ରେନରେ ଯଦି ଆସିବେ, ଏଇଠୁ ଓହ୍ଲେଇବେ। ଏଇଠୁ ଓହ୍ଲେଇ ଯେକୌଣସି ଗାଡ଼ି ଧରିକିରି ଯାଇପାରିବେ। ଜୟ ଜଗନ୍ନାଥ। ତ ଆପଣମାନେ ଏଇଠୁ ଜାଣିପାରୁଥିବେ ଆମେ ଆଜି କୁଆଡ଼େ ଆସିଛୁ ଆଉ କେଉଁ ଜାଗାକୁ ଯାଉଛୁ। ତାପରେ ଆସି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ। ଗାଡ଼ି ଟିକେ ସାଇଡ଼୍ କରିଦେଲୁ। ସାଇଡ଼୍ କରି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ମାଆଙ୍କୁ ଭଲ ଭାବରେ ଦର୍ଶନ କଲୁ। ଧୂପ ଦୀପ ଲଗେଇ, ମୁଣ୍ଡିଆଟେ ମାରି ପୁଣି ବାହାରି ଗଲୁ। ବାହାରିକି ଗଲାବେଳେ ବାଟରେ ଦେଖିଲେ ମୂର୍ତ୍ତି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ଦେନ୍ ମୋ ଗାଡ଼ି ବଡ଼ ଦାଣ୍ଡରେ ଗଡ଼ିଲା। ଯେତେ ପାଖକୁ ଯାଉଥାଏ, ବହୁତ ଖୁସି ଲାଗୁଥାଏ। ତ ପ୍ରଭୁଙ୍କୁ ଏଇଠୁ ମୁଁ ଗୋଟେ ବଡ଼ ଜୁହାରଟେ ପକେଇଲି। ତ ଗାଡ଼ି ଟିକେ ସାଇଡ଼୍ କରିଦେଇ ଟିକେ ଫଟୋ ଫଟୋ, ଭିଡ଼ିଓ ଫିଡ଼ିଓ ବନେଇଲୁ ଆଉ ବାହାରୁ ଦର୍ଶନ କଲୁ, କାହିଁକିନା ଭିତରକୁ ଯାଇହେବନି। ରାତି ଆସି 10ଟା ବାଜିଗଲାଣି ଆଉ ଏବେ ବି ଭିଡ଼ ଅଛନ୍ତି। ତ ଏବେ ଦର୍ଶନ କରିବନି, କାହିଁକିନା ବାହାରୁ ଆସିଛୁ, ଗାଧୁଆ ପାଧୁଆ କରିନୁ, ଖାଇଛୁ ପିଇଛୁ ଏଇ ଡ୍ରେସ୍ରେ। ତ ଚେଞ୍ଜ କରି ଫ୍ରେଶ୍ ହେଇ ସକାଳୁ ପୁରା ଦର୍ଶନ କରିବୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ସମୁଦ୍ର। ଫାଇନାଲି ଆସିକିରି ମନ୍ଦିର ଦର୍ଶନ କଲୁ ବାହାରୁ। ବାହାରୁ ଦର୍ଶନ କରି ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖୁଦେବେ, ଏଠି ମା ପୁଅ ଛିଡ଼ା ହେଇଛନ୍ତି। ଗୁଗୁ, ଦେଖୁଛ? ଦେଖେଇଦେଲି ସମୁଦ୍ର କାହିଁ। ହାତ ହାତ ବଢ଼େଇକି ଦେଖେଇଦେ। ସେଗୁରା କ'ଣ ଆଉଛି? ଜୁଆର। ଚାଲିଛୁ, ପଳେଇ ଆସିଲୁ ସେଠୁ ଟିକେ ପଛକୁ। ଭାଇ, ଯେଡ଼େ ଜୋର ପବନ ଦଉଛି, ପାଲ ଉଡ଼େଇ ଦଉଛି। ଗୋଟେ ଜରି ପାଲ ଆଣିଥିଲୁ, ବସିଲୁ ଏଇଠି। ଗୁଗୁ ଏଠି ବସି ସମୁଦ୍ର ଦେଖିବ। ଆମେ ବି ଏଇଠି ବସିଛୁ। ଦେଖିଦେବେ, ଜରି ପାଲଟା ପକେଇ ଦେଇକି ଏଠି ବସିଲୁ। ସମୁଦ୍ର କୂଳରେ ପଖାଳ ଭାତ ଆଉ ଭେଣ୍ଡି ଆଳୁ ଭଜା, କାକୁଡ଼ି, ଆଉ ମୋ ପୁଅ ଖାଉଛି ଇପି। ଦେଖୁଛ, ଇଏ ପୁରା ଅଲଗା ପ୍ରକାର। ପୁରୀ ସମୁଦ୍ର କୂଳ ବୁଲାବୁଲି ଏମିତି କେବେ ବି ଆପଣମାନେ କରିନଥିବେ। ଏଗୁଡ଼ା ସବୁ ପ୍ଲାନିଂ ଆମେ କରିଥିଲୁ, ଯଦି ହୋଟେଲରେ ରହିବୁ ଖାଇବୁ କି ନା ବାହାର ଜିନିଷ ଖାଇବୁ। କିନ୍ତୁ ଆମକୁ ହୋଟେଲ ମିଳିଲାନି, ଆଉ କ'ଣ କରିବୁ? ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇ ଆମେ ବାହାରି ଗଲୁ ନରେନ୍ଦ୍ର ପୋଖରୀରେ ଟିକେ ସ୍ନାନ କରିବା ପାଇଁ। ଫାଇନାଲି ଗାଧୁଆ ପାଧୁଆ ସାରି ଆସି ପହଞ୍ଚି ଗଲୁ ବଡ଼ଦାଣ୍ଡରେ। ତ ଏବେ ଆମେ ଲାଇନରେ ଛିଡ଼ା ହେବୁ। ଯେହେତୁ ଲାଇନରେ ଛିଡ଼ା ହେବୁ, ମୋବାଇଲ ଫୋବାଇଲ ସବୁ ଆମେ ରଖିଦେଇଛୁ ଷ୍ଟାଣ୍ଡରେ। ତ ଯାଉଛୁ ଆମେ ଏବେ ଲାଇନରେ ଛିଡ଼ା ହେଇ ଦର୍ଶନ କରିବୁ। ଜୟ ଜଗନ୍ନାଥ। ଫାଇନାଲି ଜଗା ଦର୍ଶନ ହେଇଗଲା। 3:30 ରାତିରୁ 8:30 ଭିତରେ ଜଗାଙ୍କୁ ଦର୍ଶନ କରିଦେଲି ଲାଇନରେ ଛିଡ଼ା ହେଇ। ତ ପ୍ରଭୁଙ୍କର ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ, ଟିକେ ବାହାରୁ ଟିକେ ଭିଡ଼ିଓ, ଫଟୋ ଫଟୋ ଉଠେଇବା। ଯେହେତୁ ପୁରୀ ଆସିଛୁ, ଗୋଟେ ଜଗନ୍ନାଥ ଗୀତରେ ଗୋଟେ ଭିଡ଼ିଓ ନ କଲେ କ'ଣ ରହିହେବ? ତ ଚାଲନ୍ତୁ, ଗୋଟେ ଭିଡ଼ିଓ କରିବା, ଭିଡ଼ିଓ ଫିଡ଼ିଓ ବନେଇବା ନେଇ। ତ ସବୁ ଜାଗା ବୁଲିବି, କିଣାକିଣି ଟିକେ କିଛି କରିବାର ଅଛି, କିଣିକିରି ବୁଲାବୁଲି ସାରିବି, ସାରିକିରି ଘରକୁ ଯିବି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ କିଣାକିଣି ହେଉଛି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ନୂଆ ଆସିଛନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲି ଫଟୋ ଉଠା, ଭିଡ଼ିଓ ଫିଡ଼ିଓ ସରିଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ମାନେ କେଉଁଠୁ କେଉଁଠୁ ସବୁ ଲୋକ ଆସିଛନ୍ତି। ମୁଁ ଆଉ କ'ଣ ଅଧିକା କହିବି ପୁରୀ ବିଷୟରେ, ଆପଣମାନେ ତ ଜାଣିଥିବେ। ଆଉ ଦେଖିପାରୁଥିବେ, ଭାଇ ଜଣେ ସିନ୍ଦୁର ବିକୁଛନ୍ତି, କେତେ ପ୍ରକାର ସିନ୍ଦୁର। ତ ଏଇଠୁ ଆମେ କିଛି ସିନ୍ଦୁର କିଣିଲୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଚାଲୁ ସମୁଦ୍ରକୁ, ଟିକେ ଗାଧୁଆ ପାଧୁଆ କରିବୁ, ଲହଡ଼ି ଫହଡ଼ି ଭାଙ୍ଗି ପୁରା ଗୁଣ୍ଡ କରିଦେବୁ। ତ ଚାଲ। ଆପଣ ଏବେ ଶୁଣିପାରିଥିବେ, ମୁଁ ଭିଡ଼ିଓ କରୁଛି ବୋଲି ଗୋଟେ ପିଲା ମୋତେ କହିଲା କି "ହ୍ୟାଲୋ ଗାଇସ୍"। ତ ଏଇଟା ମୋତେ ବହୁତ ଖୁସି ଲାଗିଲା, ସେଥିରେ କିଛି ମୁଁ ମାଇଣ୍ଡ କରିନି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ଆମେ କପଡ଼ା ଫପଡ଼ା ଚେଞ୍ଜ କରି ଏଇ ବ୍ୟାଗରେ ସେଠି ରଖିଦେଇଛୁ। ତ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ବନାଉଛି। ତ ମା ପୁଅ ଭିତରକୁ ଯାଇଛନ୍ତି ଗାଧୋଇବା ପାଇଁ। ମୋତେ ପର୍ସ ଧରେଇ ଦେଇଛନ୍ତି, କହିଲେ ମୋବାଇଲ ଆଉ ପଇସା ତୁମେ ଜଗିଥାଅ, ଆମେ ଆସିଲେ ତୁମେ ଯିବ, ଗାଧେଇକିରି ଆସିବ। ମୁଁ କହିଲି, ଏକା ଏକା ଗାଧେଇକିରି ଆସିବ, ସେ ମଜା ଲାଗିବନି। ସେଥିଲାଗି ମୁଁ କହିଲି, ନାଇଁ, ସେମାନେ ଆସନ୍ତୁ, ବ୍ୟାଗରେ ଲୁଚେଇକି ରଖି ତାପରେ ଯିବି। ଭାଇ, ସେପଟୁ ଆସିଲା ବେଳକୁ ଇଏ କ'ଣ କରିଛି ନା ମେଞ୍ଚା ଖେଳନା କିଣିଦେଇଛି। ସେ ଅକ୍ଟୋପାସ୍, କଙ୍କଡ଼ା, ଆଉ ଏଠୁ ପାଣି ଆଣି ଗଦା କରୁଛି। ମୁଁ ଟିକେ ପର୍ସ ଧରି ଟିକେ ଦୂରରେ ଛିଡ଼ା ହେଲି। ସେ ମା ପୁଅ କିଣିକି ଆଣି ଏଠି ଖେଳୁଛନ୍ତି। ହେ ଦେଖ, ସିଏ ତାର କୁକୁ କ'ଣ କରିଛି ନା, ତା ଦେହରେ ଗୋଟେ ବାଲ୍ଟିରେ ପାଣି ଆଣି ଏଠି ବାଲିକି ଓଦା କରି ଘର କରି ମନ୍ଦିର କରୁଛି, ତାକୁ ଭାଙ୍ଗୁଛି। ଆଉ ସେ ଯେଉଁ ଛାଞ୍ଚ ଭଳିଆ ଅଛି ଅକ୍ଟୋପସ୍। କାଇଁ, ୱାଓ, ମୋ ଗୁଗୁ କଙ୍କଡ଼ା ଧରିଛି। ଦେଖନ୍ତୁ ସାଙ୍ଗମାନେ, ବଡ଼ କଙ୍କଡ଼ାଟା। ଭିଡ଼ିଓକୁ ଏଇଠି ଶେଷ କରୁଛି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ପାର୍ଟ 2 ଆଣିବି ଆପଣମାନଙ୍କ ଭଲ ପାଇବା ଦେଲେ। ତ ରହୁଛି, ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।